ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଆଉ କିଛି ଦିନ ବାକି ଥିଲାବେଳେ ଏବେଠୁ କ୍ରିକେଟ ପ୍ରେମୀଙ୍କ ମନରେ ଆଶଙ୍କା ଦେଖାଯାଇଛି। ଭାରତର ସବୁ ମ୍ୟାଚ୍ ଦୁବାଇରେ ଆୟୋଜନ ହେଉଥିଲା ବେଳେ ଅନ୍ୟ ସବୁ ମ୍ୟାଚ୍ ପାକିସ୍ତାନରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଗୁଡ଼ିକର ଲାଇଭ୍ ଟେଲିକାଷ୍ଟ ବିଷୟରେ ସମସ୍ତ ତଥ୍ୟ ଦେବା ସହିତ ଭାରତୀୟ ପ୍ରଶଂସକମାନଙ୍କୁ ଏକ ବଡ଼ ଗିଫ୍ଟ ଦେଇଛି ଆଇସିସି। ପ୍ରଥମ ଥର ପାଇଁ ଭାରତୀୟ ପ୍ରଶଂସକମାନେ ନଅଟି ଭାଷାରେ ଆନ୍ତର୍ଜାତିକ ମ୍ୟାଚ୍ର ସିଧା ପ୍ରସାରଣ ଦେଖିବେ। ଏହି ମ୍ୟାଚ୍ ଗୁଡ଼ିକ ସ୍ପୋର୍ଟସ୍ 19 ଓ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଭାରତରେ ସିଧା ପ୍ରସାରଣ ହେବ। ଏହା ବ୍ୟତୀତ ଜିଓ ହଟଷ୍ଟାର ଆପ୍ରେ ମ୍ୟାଚ୍ ଗୁଡ଼ିକର ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂ ହେବ, ଯେଉଁଥିରେ ପ୍ରଶଂସକମାନେ ଇଂରାଜୀ, ହିନ୍ଦୀ, ମରାଠୀ, ହରିୟାଣା, ବଙ୍ଗାଳୀ, ଭୋଜପୁରୀ, ତାମିଲ, ତେଲୁଗୁ ଓ କନ୍ନଡ଼ ଭାଷାରେ କମେଣ୍ଟ୍ରି ଉପଭୋଗ କରିପାରିବେ। ଭାରତ ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଫେବୃଆରୀ 23 ତାରିଖରେ ଖେଳିବେ। ଭାରତ ତାର ତୃତୀୟ ମ୍ୟାଚ୍ ମାର୍ଚ୍ଚ 9 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁବାଇ ଷ୍ଟାଡିୟମରେ ଖେଳିବ।